ତମକୁ ସିଏ ସୁଶାନ୍ତ ରଖିବ ତମେ ଆସିବ କାଲି ଯାଏ ସୁଶାନ୍ତ ଘରେ ପଢ଼ିବ ତାହେଲେ ମନୋଜ କ'ଣ ପଳେଇ ଆସ ଟିକେ ଫାଷ୍ଟ ଭଦ୍ରାମୀ ଶିଖ ପାଠ ପଢ଼ିବାର ମାନେ ହେଉଛି ଭଦ୍ରାମୀ ଶିଖିବ ଫାଷ୍ଟ ଆଲିଗେସନ୍ ତମର ଅସୁବିଧା ହେଲା ଆମେ ବି ଜାଣୁଛୁ ଆମ ପିଲାର ଅସୁବିଧା ହେଉଛି ତୁ ନିୟମ ଉପରକୁ ଗଲେ ତୁ ସ୍କୁଲ ଭିତରେ ଆସି ଫଟୋ ଉଠେଇ ପାରିବୁନି ମୋ ଝିଅଟି ଦଳପୁର ହାଇସ୍କୁଲରେ ପାଠ ପଢ଼େ ମୁଁ ପେପରରେ ପଢ଼ି ଆମ ସ୍କୁଲକୁ ଯାଇ ଆମ ହେଡ଼ ଦିଦିଙ୍କୁ ଦେଖା କରି ଯେ ମ୍ୟାଡ଼ାମ୍ ଏମିତି ଏନ୍ଏମ୍ଏ ସ୍କୁଲର ଗୋଟେ ପରୀକ୍ଷା ବାହାରିଛି ଆଉ ଏଇଟା ଟିକିଏ ଫର୍ମ ଫିଲମ୍ କେମିତି କ'ଣ କରିବା ତାଙ୍କଠୁ ବୁଝି ଅନଲାଇନ୍ରୁ ଆପ୍ଲାଏ ଯେଉଁ ଫର୍ମ ଆଣି ହେଡ଼ ଦିଦିଙ୍କୁ ନେଇକି ଟୋଟାଲ୍ ଡିପୋଜିଟ୍ କରାଯାଇଥିଲା ହେଡ଼ ଦିଦି ପ୍ଲସ୍ କ୍ଲର୍କ ଏ ଦୁଇ ଜଣ ଯାକ କେଉଁଠି ଦେଲେ କ'ଣ କଲେ ଆମେ ଜାଣିନୁ ଆମେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଅନ୍ୟ ଅଲଗା ସ୍କୁଲରୁ ଆସିକରି ପହଞ୍ଚିଲା ଆମେ ଶୁଣିଲୁ ଆମେ ଦିଦିଙ୍କ ପାଖକୁ ଯାଇଥିଲୁ ଦିଦି ଆମର କ'ଣ ପାଇଁ ଆସିଲା ନାହିଁ ଆଡ଼ମିଟ୍ କାର୍ଡ଼ ଆମେ କହିପାରୁ ଦିଦି ଆମକୁ କହିଲେ ତୁମେ ବି ଓ ଅଫିସ୍ ପଳାଅ ବି ଓ ଅଫିସ୍ ପଳାଅ ଆମ ଦ୍ୱାରା କିଛି କାମ ନାହିଁ ଆମେ ଆପ୍ଲାଏ କରିଦେଇଛୁ ଆମେ କିଛି କରିପାରିବୁ ନାହିଁ ତୁମର ଯଦି କ୍ୟାନସଲ୍ ହୋଇଛି ଆମେ ଜାଣିନୁ କ'ଣ ପାଇଁ କ୍ୟାନସଲ୍ ହୋଇଛି ଏହା କହିବାରୁ ଆମେ ବି ଓ ଅଫିସ୍ ଯାଇଥିଲୁ ବି ଓ ଅଫିସ୍ରୁ ଫରୱାର୍ଡ଼ ଟୁ ଡିଓ ସାର୍ଙ୍କୁ କରାଯାଇଥିଲା କ'ଣ କରିଛନ୍ତି ଡିଓ ସାର୍ କ'ଣ ଆମେ ବି ଜାଣିନୁ ବର୍ତ୍ତମାନ ଆମେ ଆଡ଼ମିଟ୍ କାର୍ଡ଼ ଆସିକରି ପହଞ୍ଚି ପାରିଲା ନାହିଁ ଆଡ଼ମିଟ୍ କାର୍ଡ଼ ଯେଉଁ ବହୁତ କୋସିସ୍ କରିଥିଲି ଆସିପାରିଲାନି ଆଜି ମୁଁ ମୋ ଝିଅର ଯେହେତୁ ଗୋଟେ ମେଧା ଛାତ୍ରୀ ମୋ ଝିଅ ତା ପ୍ରେସର ପଡ଼ିଛି ତା ବ୍ରେନ୍ ଉପରେ ଆଜି 6-7 ଦିନ ହେଲା ଖିଆପିଆ ବି କରୁନି ସ୍କୁଲ ଯିବା ପାଇଁ ମନା କରୁଛି କାହିଁକିନା ହେଡ଼ ଦିଦି ବହୁତ ଥ୍ରେଟନିଂ ଦେଇଛନ୍ତି ମୁଁ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ